ପୁଣି ପଦାରେ ପଡ଼ିଲା କାଳିଆ କେଳେଙ୍କାରୀ। କେଉଁଠି ମୃତକୁ ଜୀବିତ ତ କେଉଁଠି ଜୀବିତ ମୃତ। ଜୀବିତ ବ୍ୟକ୍ତିଙ୍କୁ କାଗଜପତ୍ରରେ ମାରିଦେଲେ ସରକାରୀ କର୍ମଚାରୀ, ଯୋଗ୍ୟ ହୋଇକରି ବି ଯୋଜନାରୁ ବାଦ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଗ୍ରାମର ହାଟପଦା ସାହିର ସନ୍ତୋଷ ହରିଜନ 2019-20 ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଆର୍ଥିକ ସହାୟତା ପାଇଁ ଆବେଦନ କରିଥିଲେ। ପରେ ତାଙ୍କୁ କାଳିଆ ଯୋଜନାର ପ୍ରଥମ କିସ୍ତିରେ 5000 ଟଙ୍କାର ଆର୍ଥିକ ସହାୟତା ମିଳିଥିଲା, କିନ୍ତୁ ଚଳିତ ବର୍ଷ କାଳିଆ ପଇସାରୁ ବଞ୍ଚିତ ହୋଇଛନ୍ତି ସନ୍ତୋଷ। ସହାୟତା ପାଇଁ ଅଫିସ ପରେ ଅଫିସ ଦୌଡ଼ିଥିଲେ ବି କିଛି ଫାଇଦା ମିଳିଲାନି। ପରେ ପୋର୍ଟାଲରେ ଯାଞ୍ଚ କରିବାରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ତାହା ଥିଲା ସାଂଘାତିକ। ପୋର୍ଟାଲରେ କୃଷି ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଆଉ ଜୀବିତ ନାହାନ୍ତି ସନ୍ତୋଷ। ଆଜ୍ଞା, କାଳିଆ ଯୋଜନା ବୋଲି ପ୍ରଥମ ଥର ମୋତେ ମିଳିଥିଲା ଆଜ୍ଞା, ଗରିବ ନିହାତି ଗରିବ ବୋଲିକି, କିନ୍ତୁ ଦ୍ୱିତୀୟ ଥର ବେଳକୁ ମୋତେ ସରକାର ଦର୍ଶାଇ ଦେଲେ ଯେ ମରିଯାଇଛି ବୋଲିକିରି। ଆଉ ସରକାର ତ ସବୁବେଳେ କହୁଛନ୍ତି ଯେ ଗରିବ ହିତାଧିକାରୀମାନଙ୍କୁ ମିଳିଛି ବୋଲିକି, ମୁଁ ତ ଗରିବ ଆଜ୍ଞା, କିନ୍ତୁ ମୋତେ ମିଳିବା ତ ଦୂରର କଥା, ମୋତେ ମରିଯାଇଛି ବୋଲି ଦର୍ଶାଇକିରି କାର୍ଡ଼ ଦେଇଛନ୍ତି ଆଜ୍ଞା। ତାଙ୍କେ ବି କହିଲେ ଯେ ନାଇଁ ତୁମର ଏକ୍ସପାୟାର୍ଡ଼ ବୋଲିକି ଲେଖା ହେଇଛି ବୋଲାରୁ ଆଜ୍ଞା ମୁଇଁ ଆଉ ଉପାୟ ଶୂନ୍ୟ, ମୁଁ ବଞ୍ଚି ଥାଉଥାଉ ଯଦି ମାରି ଦେଉଛନ୍ତି ସରକାର, ମୁଁ କ'ଣ କରିବି ଆଜ୍ଞା। ଏଥର ଗରିବ ପିଲା 2 ଏକର ଖଣ୍ଡେ ଜମି ବାଡ଼ି ଏଇଟା ମିଶା ବନ୍ଧା ସନ୍ଧା ଧରିକିରି କରିଛି। ହଁ, ହେତକି ଭିତରେ ତାର ଯଦି କଳିଆ ପଇସା ଯଦି କାଟି ଦେଲାଇଛି, ହଁ ସରକାରଙ୍କ ଭିତରେ ଆଶ୍ରମ ଖଣ୍ଡାଇବା କଥା, ଖାଲି ମରିଗଲା ବୋଲେ କି କିଏ ଗୋଟେ ମାନେ ଇଏ କରିଦେଲା, କୁକୁର ଭୁକି ଦେଲା ବୋଲେ ନାଇଁ କି ହାତୀ ଚାଲୁ ଚାଲୁ ଏବେ କୁକୁର ଭୁକି ଦେଲା, ତାକେ କିଛି ନାହିଁ, ତାକେ ଇଏ କରିକିରି ତାକେ ଟଙ୍କା ମିଳିଛି, ଏଇଟା କରାଇବାଟା ବାଉଣ୍ଡ୍ରିଟା ଆରି ସେ ପାଇବାଟା ପାଇଛି। ଘଟଣା ବାବଦରେ ଅବଗତ ହେବା ପରେ ବିଭାଗର ବଡ଼ ତ୍ରୁଟି ଲୁଚାଇବା ପାଇଁ ଉଦ୍ୟମ କରିଛି କୃଷି ବିଭାଗ। ଆଉ ଥରେ ଆବେଦନ କଲେ କାଳିଆ ଟଙ୍କା ମିଳିବ ବୋଲି ସନ୍ତୋଷଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ। ସନ୍ତୋଷ ହରିଜନ ଯେଉଁ କଥା କହୁଛନ୍ତି ଆପଣ, ସେଇଟା ତ ବର୍ତ୍ତମାନ ପୋର୍ଟାଲରେ ଦେଖାଉଛି ତା'ର ଇନଏଲିଜିବୁଲ ଆଉ ଡେ ଟୁ ଏକ୍ସପାୟାର୍ଡ଼, ତେଣୁ ଏଇଟା ଯଦି ଭୁଲ ହେଇଥିବ ତାହେଲେ ତାକୁ ବର୍ତ୍ତମାନ ଆମେ ଇନକ୍ୱାରି କରିକି ଆକ୍ଚୁଆଲି ତାକୁ କରେକ୍ସନ୍ କରିବା ଲାଗି ଚେଷ୍ଟା କରିବୁ, ଏବଂ ଯିଏ ଯଦି ଭୁଲ କରିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। ସରକାରୀ କର୍ମଚାରୀଙ୍କ ଦାୟିତ୍ୱହୀନତାରୁ ସନ୍ତୋଷଙ୍କୁ କାଳିଆ ପଇସା ପାଇବାରୁ ବଞ୍ଚିତ କରିଛି। ଏଠି ପ୍ରଶ୍ନ ଉଠୁଛି, ସନ୍ତୋଷଙ୍କୁ କିଏ କଲା ମୃତ? ପୋର୍ଟାଲରେ ଭୁଲ ତଥ୍ୟ ଅପଲୋଡ କରିଛି କିଏ? ସତ୍ୟାସତ୍ୟ ସାମ୍ନାକୁ ଆସିବା ପରେ ବିଭାଗ କରିବ କ'ଣ? ଖାଲି ସନ୍ତୋଷ ନା ତାଙ୍କ ଭଳି ଅନ୍ୟ ହିତାଧିକାରୀ ଭୁଲ ତଥ୍ୟ ପାଇଁ ଯୋଜନାରୁ ବାଦ ପଡୁଛନ୍ତି? ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।